ଆଦରର କୁନି କୁନି ପିଲାମାନେ, ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ତମେ ପୂର୍ବ ଅଧ୍ୟାୟରେ ଲେଖକ ମନୋଜ ଦାସଙ୍କ ବିଷୟରେ ଜାଣିସାରିଛ। ଏବେ ଆମେ ପ୍ରସଙ୍ଗ ଉପରକୁ ଆସିବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟେ ଜନହୀନ, ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନ ଏଥିରେ କେତେକ କଷ୍ଟ ଶବ୍ଦ ଅଛି। ସେଗୁଡ଼ିକ ହେଲା ପରିଧେୟ, ଯାହା ପରିଧାନ କରନ୍ତି ବା ପୋଷାକ; ପ୍ରତ୍ୟାବର୍ତ୍ତନ, ଫେରିବା; ନଅର, ରାଜପ୍ରାସାଦ; ଡେରା, ଅସ୍ଥାୟୀ ତମ୍ବୁପକା ଶିବିର; ଜନହୀନ, ଜନଶୂନ୍ୟ; ବଣମୂଲକ, ପାହାଡ଼ିଆ ଅଞ୍ଚଳ; ଶିବିର, ସାମୟିକ ଆଶ୍ରୟସ୍ଥଳୀ; ନିଶାର୍ଦ୍ଧ, ମଧ୍ୟରାତ୍ରି; ପଦଚାରଣ, ଚାଲିବା; ସମ୍ମୁଖବର୍ତ୍ତୀ, ସାମ୍ନାରେ ଥିବା; ନୀଳାଭ, ନୀଳ ରଙ୍ଗ; ଦୃଷ୍ଟିଗୋଚର, ଦେଖାଯିବା; ଅସାଧାରଣ, ଯାହା ସାଧାରଣ ନୁହେଁ। ଏଥର ଆମେ ଏହାର ଭାବାର୍ଥ ବିଷୟରେ ଜାଣିବା। ଥରେ ଜଣେ ରାଜା ଗୋଟିଏ ରାଜ୍ୟ ଜୟ କଲେ ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ନିଜ ପଗଡ଼ି ଓ ପୋଷାକରେ ଚାରି ଛଅ ଚେକା ହୀରା ଝଲସାଇ ନିଜ ରାଜନଅରକୁ ଫେରୁଥିଲେ। ବାଟରେ ରାତି ହେବାରୁ ଗୋଟେ ପାହାଡ଼ର ପାଦଦେଶରେ ଶିବିର କରି ରାତ୍ରିଯାପନ କରିବାକୁ ସ୍ଥିର କଲେ। ସେଇ ସ୍ଥାନଟି ଜନଶୂନ୍ୟ ପାହାଡ଼ିଆ ଅଞ୍ଚଳ। ରାତିରେ ସୈନ୍ୟବାହିନୀ ଶୋଇପଡ଼ିଲେ। ରାଜାଙ୍କୁ ନିଦ ହେଉନଥିଲା। ସେ ଶିବିର ବାହାରେ ପଦଚାରଣ କରୁଥିଲେ। ହଠାତ୍ ତାଙ୍କ ସାମ୍ନାରେ ଥିବା ପର୍ବତ ଉପରେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖାଗଲା। ଏହା ଦେଖି ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ଏଥିରେ କୌଣସି ସନ୍ଦେହ ନଥିଲା। ଏବେ ଏଥିରେ ଥିବା କେତେଗୁଡ଼ିଏ ବିପରୀତ ଶବ୍ଦର ଅର୍ଥ ଜାଣିବା। ଯେପରି ଜୟର ବିପରୀତ, ନୂଆର ବିପରୀତ, ଜନହୀନର ବିପରୀତ, ଶୋଇବାର ବିପରୀତ, ସମ୍ମୁଖର ବିପରୀତ, ଆଲୋକର ବିପରୀତ, ଆନନ୍ଦର ବିପରୀତ, ଅସାଧାରଣର ବିପରୀତ ଓ ସନ୍ଦେହର ବିପରୀତ। ଏଥର ମୁଁ ଏଇ ଶବ୍ଦର ବିପରୀତ ଅର୍ଥ ଗୁଡ଼ିକ କହିଦେଉଛି। ଜୟର ପରାଜୟ, ନୂଆ ପୁରୁଣା, ଜନହୀନ ଜନପୂର୍ଣ୍ଣ, ଶୋଇବା ଚେଇଁବା, ସମ୍ମୁଖ ପଶ୍ଚାତ୍, ଆଲୋକ ଅନ୍ଧାର, ଆନନ୍ଦ ନିରାନନ୍ଦ, ଅସାଧାରଣ ସାଧାରଣ, ସନ୍ଦେହ ନିଃସନ୍ଦେହ। ଆଜି ଏତିକି ପିଲାମାନେ। ଏହାର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।